ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ପ୍ରଧାନ ଶିକ୍ଷୟିତ୍ରୀ ଅନ୍ୟ ଶିକ୍ଷକଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏଥିସହିତ ମଧ୍ୟାହ୍ନ ଭୋଜନ ଦିଆଯାଉନଥିବା ମଧ୍ୟ ଅଭିଯୋଗ ସାମ୍ନାକୁ ଆସିଛି, ଯାହାକୁ ପ୍ରତିବାଦ କରି ତାଲା ପକାଇଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବିଓ। ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାଇବା ସହିତ ସମସ୍ୟାର ସମାଧାନ ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। ପ୍ରତିଶ୍ରୁତି ପରେ ଏବିଓଙ୍କର ଉପସ୍ଥିତିରେ ସ୍କୁଲରୁ ତାଲା ଖୋଲାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରମୋଦ ଗୁରୁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି। ପ୍ରମୋଦ, ତାଲା ପକାଇଥିଲେ ଯୋଉ ଅଭିଭାବକ ମାନେ ବା ଗ୍ରାମବାସୀ ମାନେ, ସେମାନଙ୍କ ଭିତରେ କେମିତି ଉତ୍ତେଜନା ଦେଖିବା ପାଇଁ ମିଳିଥିଲା ଏବଂ ସ୍ଥିତି ବର୍ତ୍ତମାନ କେତେ ମାତ୍ରାରେ ନିୟନ୍ତ୍ରଣରେ ରହିଛି? ହଁ ମ୍ୟାଡାମ, ଦେଖନ୍ତୁ, ଆଜି ସକାଳ 7:30ରେ ଆମର, ହ୍ୟାଲୋ? ଆଜ୍ଞା, ମୁଁ ଶୁଣିପାରୁଛି ଆପଣଙ୍କୁ, କୁହନ୍ତୁ। ହଁ, ଆଜି ସକାଳ 7:30ରେ ଆମ ଖବର ଆସିଲା କି ଯେ ଗ୍ରାମବାସୀ ମାନେ ସ୍କୁଲକୁ ତାଲା ପକାଇ ଦେଇଛନ୍ତି। ତ ଆମେ ତୁରନ୍ତ ଯାଇକି ପହଞ୍ଚିଲୁ, ଦେଖିଲୁ ଟିକେ ଲୋକମାନେ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି, ସ୍କୁଲକୁ ତାଲା ପକେଇଛନ୍ତି, ପିଲାମାନେ ମଧ୍ୟ ବାହାରେ ଅଛନ୍ତି। ସେଠି ତାଙ୍କ ଅଭିଯୋଗ ଥିଲା କି ଯେ ଯୋଉ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି ସ୍କୁଲର, ସେ ତାଙ୍କ ସହକର୍ମୀ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ମାନସିକ ନିର୍ଯାତନା ଦଉଛନ୍ତି, ଗାଳି ଗୁଲଜ କରୁଛନ୍ତି, ଆଉ ପିଲାମାନଙ୍କୁ ମଧ୍ୟ ଠିକରେ ମଧ୍ୟାହ୍ନ ଭୋଜନ ଖାଇବା ସମୟରେ ଦ୍ୱିତୀୟ ଥର ମାଗିଲେ ସେମାନଙ୍କୁ ମିଳୁନଥିଲା, ପାଣିର ପିଇବା ସୁବିଧା ନାହିଁ, ଯୋଉଥିପାଇଁ କି ସେମାନେ ତାଙ୍କ ସ୍କୁଲ କମିଟି ମଧ୍ୟ ଏଥିପାଇଁ କମ୍ପ୍ଲେନ କରିଥିଲେ ଯେ ଏଭଳି ଅବ୍ୟବସ୍ଥା ହଉଛି। ତାର ସୁଧାର ନ ଆସିବାରୁ ଆଜି ଏଭଳି ତାଲା ପଡିଛି। ଆଚ୍ଛା, ଏବିଓ ସେ ଜାଗାରେ ଆସି ପହଞ୍ଚିଥିଲେ, ପ୍ରତିଶ୍ରୁତି ଦେଇଛନ୍ତି। କଣ ପ୍ରତିଶ୍ରୁତି ଦିଆଯାଇଛି ତାଙ୍କ ତରଫରୁ ଏବଂ ଏ ଯୋଉ ମାନସିକ ନିର୍ଯାତନାକୁ ନେଇକି କଣ କଣ ପ୍ରତିକ୍ରିୟା ସାମ୍ନାକୁ ଆସିଛି ସେମାନଙ୍କର? ହଁ ମ୍ୟାଡାମ, ଦେଖନ୍ତୁ, ଏବିଓ ଆସିକି ତୁରନ୍ତ ଜାଣିବା ପରେ ଘଟଣାସ୍ଥଳରେ ଆସିକି ପହଞ୍ଚିଥିଲେ ଆଉ ନିଜେ ଆସିକି ଗ୍ରାମବାସୀ ମାନଙ୍କୁ, ଯୋଉ ଲୋକମାନଙ୍କୁ ବୁଝାସୁଝା କରିଥିଲେ। ଏବିଓଙ୍କ କହିବା କଥା, ଗତକାଲି ସେମାନେ ସ୍କୁଲକୁ ଆସିଥିଲେ, ଯୋଉ ଅଭିଯୋଗ କରିଥିଲେ ଗ୍ରାମବାସୀ, ସେମାନେ ସ୍କୁଲକୁ ଯାଇଥିଲେ, ଏବିଓ ନିଜେ ଯାଇଥିଲେ, ତାର ତଦନ୍ତ କରିଥିଲେ ଆଉ ପ୍ରଧାନ ଶିକ୍ଷୟିତ୍ରୀର କିଛି ଭୁଲ ଥିଲା ଆଉ ସିଏ ମାନିଥିଲେ। କିନ୍ତୁ ଏଇ ଯୋଉ ସବୁ ରହିଛି, ତାଙ୍କ ଯୋଉ ଅଭିଯୋଗ ଅଛି ଯେ ସେ ମାନସିକ ନିର୍ଯାତନା ଦଉଛନ୍ତି, ଏସବୁ ଆର ସମାଧାନ କରିବା ପାଇଁ ଏବିଓ କହିଥିଲେ। ତାପରେ ବି କିନ୍ତୁ ଆଜି ଆଚ୍ଛା, ବାରମ୍ବାର ପ୍ରତିଶ୍ରୁତି ପରେ ବି ଫଳପ୍ରଦ ହୋଇନଥିଲା, ଯୋଉଥିପାଇଁ ସ୍କୁଲରେ ତାଲା ପକାଯାଇଥିଲା ଆଉ ଗ୍ରାମବାସୀ ମାନେ ଉତ୍ତେଜିତ ହୋଇଥିଲେ। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ୱାଭାବିକ ପାଠପଢା ଚାଲିବ ଏ ଆଶା ରଖିବେ କି ଗ୍ରାମବାସୀ ମାନେ, ନା ପୁଣି ଥରେ ଗୋଟେ ଖରାପ ପରିସ୍ଥିତି ବା ଅପ୍ରୀତିକର ପରିସ୍ଥିତି ଉପୁଜିବ? ନାଇଁ, ନିଶ୍ଚିତ ଏବିଓ ଆସିକି ନିଜେ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତ ସେଇଠି ତୁମ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ତାଗିଦ ମଧ୍ୟ କଲେ, ଏଭଳି ଆଉ ଯେମିତି ଭବିଷ୍ୟତରେ ନ ହୁଏ। ଆଉ ପ୍ରତିଶ୍ରୁତି ଦେବା ପରେ ନିଜେ ଏବିଓ ତାଲା, ସ୍କୁଲର ତାଲା ଖୋଲିଲେ ଆଉ ପିଲାମାନଙ୍କୁ କ୍ଲାସରୁମକୁ ଯିବା ପାଇଁ କହିଲେ। ବର୍ତ୍ତମାନ ସ୍କୁଲ ଠିକ ଠାକ ଚାଲିଛି। କିନ୍ତୁ କହିବା କଥା କି ଗ୍ରାମବାସୀ ଆଉ କହିବା କଥା କି ଭବିଷ୍ୟତରେ ଯଦି ଏଭଳି ପୁନରାବୃତ୍ତି ହୁଏ, ତେଣୁ ସେ ଧାରଣାରେ ବସିବେ ଆଉ ତାଲା ଏମିତି ପକେଇ ଚାଲିବେ। ଘଟଣାର ପୁନରାବୃତ୍ତି ହେଲେ ପୁଣି ଥରେ ଏଭଳି ପରିସ୍ଥିତି ସୃଷ୍ଟି ହେବ, ଏ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ବହୁତ ବହୁତ ଧନ୍ୟବାଦ ପ୍ରମୋଦ, ସବିଶେଷ ତଥ୍ୟ ପାଇଁ।